ଏଖାରେ ଦେଖ ଆମ ବିଲକୁ ଯାଉଛି ଷଣ୍ଢ ପଇଛି ବିଲଡ଼ିକି ଧାନ ସବୁ ଖାଇ ଯାଉଛି କୁଟେଇ ପକାଉଛି ଗୁଡ଼େଇ ଦେଇକି ଆସିମି। ଏ ହେଉଛି ମୋ ବାଡ଼ି। ଷଣ୍ଢ ସବୁ ଆସିକି କୁଟେଇ କାଟି ଦେଉଛି ବାଡ଼ି ଫାଡ଼ି ନେଇ ପିଟୁଛୁ ତାକୁ ସବୁ ଖେଳି ଯାଇଛି ଯାଉଛି ଗୁଡ଼େଇ ଦେଇକି ଆସେ ସବୁ ତ କଟାକଟି ଶୋଇଲାଣି। ଆମର ଯାହା ଅଛି ବାକି ଆଉ ନେଇ ସମସ୍ତଙ୍କ ଶୋଇଲାଣି। ଆମ ବିଲ ଆସିଗଲା ଧାନ ତ ଝଡ଼ିଗଲାଣି କାଟିନେ ଝଡ଼ି ପଡ଼ିବ ଯାହା ଜଣା ପଡ଼ିଲାଣି। ଏସବୁ ଆମ ଧାନ ଆମ ଧାନ ଏସବୁ ଏ ପାଖ ସବୁ ଷଣ୍ଢ ଖାଇଯାଇଛି ଏସବୁ କ'ଣ କରିବା ଷଣ୍ଢକୁ ରାତିରେ ଆସିକି ଖାଇଯାଉଛି ଆଉ। ଧାନ ବିଲ ଖସ ଖସ ଧାନ ଏପଟେ ବଡ଼ା ପାହାର ଏଟା ଆମର ତ ଏଇ ଲମ୍ବା ଲାଇନ୍ ଲାଗିଛି। ଧାନ ବିଲ ଖସ ଖସ ଏସବୁ ଧାନ ଏସବୁ ଷେଣ୍ଢ ସବୁ କ'ଣ କରୁଛି ଧାନ ସବୁ ଏସବୁ ଅଧେ ଧାନ କାଟିକି ପକେଇଛି ବନ୍ଧା ହେଇନାହିଁ। ଏପଟେ 3 କିଆରି ଆମର ଏଇ ଷଣ୍ଢ ସବୁ କ'ଣ କରୁଛି ଦେଖନ୍ତୁ। କ'ଣ କରିବା ଷେଣ୍ଢର ଉପାୟ କ'ଣ ଗୋଟେ ବତାନ୍ତୁ। ଷେଣ୍ଢ ତ ସେଣ କରୁଛି ସବୁ କ'ଣ କରିବା ବାପରେ ବାପ କ'ଣ କରୁଛି ଖେଳି କୁଟେଇକି ଷଣ୍ଢ କାଲି ସକାଳୁ ଆସି ଯାଉ ତାକୁ ବାନ୍ଧିବାକୁ ମୁଁ ଷେଣ୍ଢ ଖାଉଛି ହେଇ କାଲି ସକାଳୁ ଆସିକି ତାକୁ ବାନ୍ଧିମି। ଷେଣ୍ଢ ଯାଉଛି କାଲି ସକାଳୁ ଆସିକି ବାନ୍ଧିମି ଛୁଆକୁ ସବୁ। ହଉ ଭାଇମାନେ ରହୁଛି ଦେଖୁଛ ତ ଷେଣ୍ଢ କ'ଣ କରୁଛି ଆଉ ଟାଇମ୍ ହେଉନି ଭିଡ଼ିଓ ଛାଡ଼ିବା ପାଇଁ ଭିଡ଼ିଓ କରିବା ପାଇଁ ଧାନ କଟାକଟି ଚାଲିଛି ସରୁ ଦେଖିବା କ'ଣ କରିବା। ପ୍ଲିଜ୍ ଭାଇ ସବସ୍କ୍ରାଇବ୍ ଲାଇକ୍ କରିବେ କମେଣ୍ଟ ବି କରିବେ।